ଓ ॐ मनोजं मारुततुल्यवेगं जितेन्द्रियं बुद्धिमतां वरिष्ठं वतात्मजं वनरायुधमुख्यं श्रीरामदूतं शरणं ପ୍ରପତ୍ତି। ନମସ୍କାର ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଯେ ଘରେ ବାସ୍ତୁଦୋଷ କାହିଁକି ହୋଇଥାଏ ଏବଂ ବାସ୍ତୁଦୋଷକୁ ଦୂର କରିବାର କି ଉପାୟ ଅଛି, ଆଜି ତାହା ଆଲୋଚନା କରିବା। ଆମେ ଏଭଳି ଏକ ଉପାୟ ବିଷୟରେ ଆଲୋଚନା କରିବା, ଯାହାକୁ କରିବା ଦ୍ୱାରା ସହଜରେ ଏବଂ ଖୁବ୍ ଶୀଘ୍ର ଆପଣଙ୍କ ଘରୁ ସବୁ ପ୍ରକାର ବାସ୍ତୁଦୋଷ ଦୂର ହେଇଯିବ। ଆପଣମାନେ ଜାଣିଛନ୍ତି ଯେ ସଂସାରର ସବୁ ସଜୀବ ଏବଂ ନିର୍ଜୀବ ସବୁ ବସ୍ତୁ ପାଞ୍ଚଟି ଏଲିମେଣ୍ଟରେ ଗଢ଼ା ହେଇଛନ୍ତି: କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ। ଏହି ପାଞ୍ଚଟି ଏଲିମେଣ୍ଟରୁ ଶକ୍ତି ବା ଉର୍ଜା ଜାତ ହୋଇଥାଏ ଏବଂ ଏହି ଶକ୍ତିର ପରିମାଣ କମ୍ ହୋଇଗଲେ ଘରୁ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ତେଣୁ ଘରୁ ବାସ୍ତୁଦୋଷ ରହିବା ଦ୍ୱାରା ଘରେ ଅନେକ ପ୍ରକାରର ବାଧା, ବିଘ୍ନ, ରୋଗ ବ୍ୟାଧି ସୃଷ୍ଟି ହୋଇଥାଏ ଏବଂ ଘରେ କଳହ ଅଶାନ୍ତି ମଧ୍ୟ ଦେଖା ଦେଇଥାଏ। ତେଣୁ ଏହି ପାଞ୍ଚଟି ଉପାୟକୁ ଆମେ ଆଲୋଚନା କରିବା, ଯାହାକୁ କରିବା ଦ୍ୱାରା ସବୁ ପ୍ରକାରର ବାସ୍ତୁଦୋଷ ଖୁବ୍ ଶୀଘ୍ର ଆପଣଙ୍କ ଘରୁ ଦୂର ହେଇଯିବ। ପ୍ରଥମ କଥା ହେଲା ଯେ ଆପଣଙ୍କର ପୂଜା ଘରେ ଗୋଟିଏ ପଞ୍ଚମୁଖୀ ହନୁମାନଙ୍କର ଫଟୋ ବା ଛୋଟ ମୂର୍ତ୍ତିଟିଏ ରଖି ନିୟମିତ ଭାବରେ ପୂଜା କରନ୍ତୁ ଏବଂ ଆଉ ଗୋଟିଏ ପଞ୍ଚମୁଖୀ ହନୁମାନଙ୍କର ଫଟୋକୁ ଘରର ଗେଟ୍ ଆଗରେ ବା ଏଣ୍ଟ୍ରାନ୍ସରେ ଫଟୋକୁ ଲଗାଇ ଦିଅନ୍ତୁ। ପଞ୍ଚମୁଖୀ ହନୁମାନଙ୍କ ଫଟୋରେ ରହିଲେ ନୃସିଂହ, ବରାହ, ଗରୁଡ଼, ହୟଗ୍ରୀବ। ଇଏ ଚାରିଜଣ ହେଲେ ବିଷ୍ଣୁଙ୍କର ଚାରୋଟି ଅବତାର ଏବଂ ନିଜେ ହନୁମାନ ହେଲେ ଶିବଙ୍କର 11ମ ଅବତାର। ତେଣୁ ଏହି ପାଞ୍ଚଟି ଦେବତା ଆପଣଙ୍କର ପାଞ୍ଚଟି ଦିଗକୁ ପ୍ରୋଟେକ୍ଟ କରିବେ ବା ସବୁ ପ୍ରକାର ବାଧା ବିଘ୍ନ ନଜରରୁ ରକ୍ଷା କରିବେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏବଂ ଆକାଶ, ଏହି ପାଞ୍ଚଟି ଦିଗକୁ ପାଞ୍ଚଟି ଦେବତା ସବୁ ପ୍ରକାରର ଶୁଭମଙ୍ଗଳ କରିବେ। ତେଣୁ ପଞ୍ଚମୁଖୀ ହନୁମାନଙ୍କୁ ନୀତି ନିୟମ ସହିତ ପ୍ରତ୍ୟେକ ଦିନ ପୂଜା କଲେ ଘରେ ବାସ୍ତୁଦୋଷ ଦୂର ହୋଇଯାଇଥାଏ। ଦ୍ୱିତୀୟ କଥା ହେଲା ଯେ ଯେଉଁ ଘରକୁ ସୂର୍ଯ୍ୟ କିରଣ ପର୍ଯ୍ୟାପ୍ତ ପରିମାଣରେ ପଡ଼ୁଛି, ସେ ଘରେ କେବେ ବାସ୍ତୁଦୋଷ ରହିବ ନାହିଁ। ତେଣୁ ଆପଣ ସୁନିଶ୍ଚିତ କରନ୍ତୁ ଯେ ଆପଣଙ୍କର ଘରକୁ ଠିକ୍ ଭାବରେ ସୂର୍ଯ୍ୟ କିରଣ ବା ସନଲାଇଟ୍ ପଡ଼ୁଛି। ତୃତୀୟ କଥା ହେଲା ଯେ ଘରେ ବଡ଼ ବଡ଼ ଝରକା ବା ଖିରିକି ଲଗାନ୍ତୁ, ଯାହାଫଳରେ କି ବାହାରର ଖୋଲା ପବନ ବା ହାୱା ଘରକୁ ଚଳପ୍ରଚଳ ହୋଇପାରିବ। ଯେଉଁ ଘରେ ହାୱା ଆସାନରେ ଚଳପ୍ରଚଳ ହୋଇପାରୁଛି, ସେ ଘରେ କେବେ ବାସ୍ତୁଦୋଷ ରହିବ ନାହିଁ। ତୃତୀୟ କଥା ହେଲା ଯେ ଘରେ ରହିଥିବା ସମସ୍ତ ପୁରୁଣା ଫଟା ଜୋତା, ଲୁଗାପଟା ଏବଂ ଅଦରକାରୀ ବସ୍ତୁକୁ ଘରୁ ବାହାର କରି ତାକୁ ଫିଙ୍ଗି ଦିଅନ୍ତୁ ଏବଂ ଘର ଭିତର ସାଫ ସୁତୁରା ରଖନ୍ତୁ। ଯେଉଁ ଘରେ ସାଫ ସୁତୁରା ରହିଛି ବା ସେ ଘରେ କେବେ ବାସ୍ତୁଦୋଷ ରହିବ ନାହିଁ। ଚତୁର୍ଥ କଥା ହେଲା ଯେ ପାଣି, ପିଇବା ପାଣି ହେଉ ବା ସପ୍ଲାଏ ପାଣି ହେଉ ବା ବାଥରୁମରେ ପାଣିର କେବେ ବି ଅପବ୍ୟବହାର କରିବେ ନାହିଁ, ନଷ୍ଟ କରିବେ ନାହିଁ ଏବଂ ଖାଦ୍ୟ ମଧ୍ୟ ନଷ୍ଟ କରିବେ ନାହିଁ। ଯେଉଁ ଘରେ ପାଣି ଏବଂ ଖାଦ୍ୟ ନଷ୍ଟ କରାଯାଏ, ସେ ଘରେ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ତେଣୁ ପାଣିର ଏବଂ ଖାଦ୍ୟର କେବେ ଘରୁ ନଷ୍ଟ କରିବେ ନାହିଁ। ଏହି ନିୟମ ଗୁଡ଼ିକୁ ଆପଣ ପାଳନ କଲେ ଘରୁ ସମସ୍ତ ପ୍ରକାର ବାସ୍ତୁଦୋଷ ଦୂର ହୋଇପାରିବ। ଜୟ ସିଆରାମ।